ମୋ ସରକାର, ଆମ ସରକାର କହିପାରୁନି ସେ। ମୋ ସରକାର, ତୋ ସରକାର। ଟମାଟୋ 60 ଟଙ୍କା, ଡାଲି 120 ଟଙ୍କା, ତେଲ 130 ଟଙ୍କା। ଆମେ ଦରଦାମରେ ମରି ସାରିଲୁଣି। ପିଆଜ 60। ଚାଉଳକୁ ଦେଇ ଦେଉଛୁ ଟଙ୍କାକରେ, ପିଆଜ ଦେଉନୁ ଟଙ୍କାକରେ, ଡାଲି ଦେଉନୁ ଟଙ୍କାକରେ, ତେଲ ଦେଉନୁ ଟଙ୍କାକରେ। ତାର ନବୀନ ପଟ୍ଟନାୟକ, ଆମେ ଜାଣୁ କିଛି କଲ ତମେ। ଆଜ୍ଞା, ଏଠି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଗତକାଲି ଝାରସୁଗୁଡ଼ାରେ ତାଙ୍କର ଯେ ଜିଲ୍ଲା ଉପସଭାପତି ଝାରସୁଗୁଡ଼ା ଜିଲ୍ଲାର, ସିଏ ପୋଲିସକି ଧମକଉଛି, ତମେ କିଏ ଧରିବା ପାଇଁ ତାଙ୍କୁ 5 ତାଙ୍କ ଲୋକମାନେ ଚାରିଆଡ଼େ ଧମକଉଛନ୍ତି। ପୋଲିସକି ଧମକଉଛନ୍ତି, ବିଡ଼ିଓକୁ ଧମକଉଛନ୍ତି, ଏକ୍ଜିକ୍ୟୁଟିଭଙ୍କୁ ଧମକଉଛନ୍ତି, ପିଡବ୍ଲ୍ୟୁ ଏକ୍ଜିକ୍ୟୁଟିଭଙ୍କୁ, ପିଏଚଡି ଏକ୍ଜିକ୍ୟୁଟିଭଙ୍କୁ, ଚାରିଆଡ଼େ ଧମକଉଛନ୍ତି। ଆମେ ଆମର କରିଦେଲାନୁ। ଯଦି କୌଣସି କର୍ମଚାରୀ କି ବିଜେଡି କି ବିଜେପି ଧମକ ଦିଏ, ସେ କର୍ମଚାରୀକି ଆମେ ପ୍ରୋଟେକ୍ସନ୍ ଦେବୁ, ତାକୁ ଜନସାଧାରଣ ସେବା କରିବାର ସୁଯୋଗ ଦେବୁ। ସେଥିରେ ଯଦି ବାଧା ଦିଅନ୍ତି, ବିହିତ କାର୍ଯ୍ୟ ଅନୁଷ୍ଠାନ ହାତକୁ ଆମେ ନେବୁ। ପ୍ରତିଜ୍ଞା ଆମର ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ, ଶାସ୍ତ୍ରୀଙ୍କ ଜନ୍ମଦିନରେ। ଆଜ୍ଞା, ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ପୁଣି ଅର୍ଥ କାରବାରରେ ତାଙ୍କୁ ଗିରଫ ତାଙ୍କୁ କରାଯାଇଛି। ନେଇଚାଲାଣି, ମହାରାଷ୍ଟ୍ର ପୋଲିସ ଟେକି ନେଇଗଲା। ଓହୋ, ଚୋର ଡକାୟତକୁ ଏମିତି ନେବେନି, ତାକୁ ଯୋଉ ଭଳିଆ ଟେକିକି ନେଇଯିବ। କି ପରିବାର ନବୀନ ବାବୁ ପାଖରେ ରଖିଛ ତମେ? ଚୋର ଡକାୟତ ଜଣକୁ ହାତରେ ରଖିଛ। କେହି ଯା ରାମ୍ପି ଦେଇ ଯାଉଛ ତମେ, ରାମ୍ପି ଯାଅ ନବୀନ ବାବୁ, ଆଉ ତମ କଥା ନୁହଁ। ଏ ଡାଲି ଦୁର୍ନୀତିରେ ଗିରଫ କରିପାରିଲେ ନବୀନ ବାବୁ। ସେତେବେଳେ କରିପାରିଲେନି, ଏଇନା ସିଏ କ'ଣ କରିଛନ୍ତି? ମହାରାଷ୍ଟ୍ର ସରକାର କରିଛି ଚିଟ୍ ଫଣ୍ଡରେ, ସେଠୁ ପ୍ରଚୁର ଟଙ୍କା ଉଠେଇ ନିଆଯାଇଛି ଲୋକଙ୍କର, ଗରିବ ଲୋକଙ୍କ ପଇସା। ନବୀନ ବାବୁ କରିନାହାନ୍ତି, ମହାରାଷ୍ଟ୍ର ସରକାର କରିଛି। ନବୀନ ବାବୁ କାହିଁ କଲେନି? ସିଏ କ'ଣ କରିବେ? ତାଙ୍କ ଲୋକ ଘୋଡ଼େଇ ରଖୁଛନ୍ତି। ଚିଟ୍ ଫଣ୍ଡରେ ତାଙ୍କର 30 ଜଣ ଅଛନ୍ତି ମାନେ ନେତା, ଏମଏଲଏ, ଏମପି, ତାଙ୍କୁ ଧରିଲେନି, କିଛି କଲେନି। କେବଳ ଗୋଟେ ଧୂଆଁ ବାଡ଼, ମୋ ସରକାର, ସୁଇଚ୍ ଚିପି ଦେବି 300 ଗାଁରେ ଇଲେକ୍ଟ୍ରିକ୍, ସୁଇଚ୍ ଚିପି ଦେବି 400 ଗାଁକୁ ରାସ୍ତା, ସୁଇଚ୍ ଚିପି ଦେବି 5ଟା ପୋଲ। ଏଗୁଡ଼ା ଖାଲି ଭୁଆଁ ବୁଢ଼ିଆ କଥା, କାମ କିଛି ନାହିଁ।